Hello student, welcome to our YouTube channel MPK Study. Let's go near topic acid base and salt ଅମ୍ଳ କ୍ଷାରକ ଓ ଲବଣ। ଏଇଟା ତମର ସେକେଣ୍ଡ ଚାପ୍ଟର ଫିଜିକାଲ ସାଇନ୍ସର 10th କ୍ଲାସ୍ ପିଲାମାନଙ୍କର। ଆଜି ଆମେ ଆରମ୍ଭ କରିବା ତାର ବେସିକ୍ ପାର୍ଟ ଆରମ୍ଭ କରିବାକୁ ଯାଉଛେ ଏବଂ କିଛି ଜାଣିବା ଅମ୍ଳ ଏବଂ କ୍ଷାରକ ଯେକି ଆମେ ବେସ୍ ଆଉ ଏଣ୍ଡ ଲବଣ ସଲ୍ଟ। ଓକେ, let's go near a topic that is then ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଅମ୍ଳ ବା ଏସିଡ୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଏବଂ କ୍ଷାରକ ଜାତୀୟ ଖାଦ୍ୟ କ୍ଷାରିଆ ଲାଗେ। ଓକେ, ଏସିଡ୍ ଆମେ ଯେଉଁ ତେନ୍ତୁଳି ମଞ୍ଜି ଖାଉଛେ ଆମେ ତାଙ୍କର ଖଟା ବାରି ପାରୁଛେ। ତେନ୍ତୁଳି ଆମେ ଯେଉଁ ଖାଉଛେ ଘରେ ତେନ୍ତୁଳିଟା କ'ଣ ଲାଗେ? ଖଟା ଲାଗେ। କ୍ଷାରକଟା କ'ଣ ଲାଗେ? କ୍ଷାରିଆ ଲାଗେ। ଯେଉଁଟାକି ଆମ୍ବଟା ଅଧା ପାଚିଥାଏ, ଆମେ ଯେଉଁ ଖାଉଥାଏ ତାକୁ କ୍ଷାରିଆ ଲାଗେ, ଯେଉଁଟାକି କ୍ଷାର ଆକାର। ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇ ଦେଇଥାଏ, ଯଦି ପରିବାରରେ ଯଦି ଆମେ ଯେଉଁ ଭୋକ ହେଲେ ଯେମିତି ବାହାଘର ବେଳେ ଆମେ ଯେଉଁ ଖାଇବା ଭୋଜନରେ ଆମେ ବେଶୀ ଖାଇ ଦେଇଥାଏ ହେଲା କି ମାନେ ଅମ୍ଳଜାନ ସମସ୍ୟାରେ ପୀଡ଼ିତ ହୁଏ, ମାନେ ଏସିଡ଼ିଟି, ତାକୁ ଅଧିକ ଏସିଡ଼ିଟି ହେଇଥାଏ। ଅମ୍ଳଜାନ ଯେଉଁଟାକି ଆମର ଉଦାହରଣ ହେଉଛି ଡାଇଜିନ୍, ତାକୁ ଖାଇଲେ ମାନେ ଏସିଡ଼ିଟି କମ୍ପ୍ଲିଟ୍ ହୋଇଥାଏ। ତେବେ ଉପଚାର ପାଇଁ କେଉଁଟିକୁ ବ୍ୟବହାର କରିବା? ଲେମ୍ବୁ ରସ, ଭିନେଗାର ନ ଖାଇବା ଆଉ ସଡ଼ା ଦ୍ରବଣ। ଚିକିତ୍ସା ପାଇଁ ଜିନିଷକୁ ବାଛିଲା ବେଳେ ତାର କେଉଁ ଗୁଣଟି ତୁମ ମନକୁ ଆସୁଛି? ତୁମେ ଜାଣିଛ ଯେ ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରିପାରନ୍ତି। ତାହେଲେ ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମ ମନକୁ ଆଇଲା, ଅମ୍ଳ ଆଉ କ୍ଷାରକ ପରସ୍ପରକୁ ପ୍ରଶମନ କରିପାରନ୍ତି। ଓକେ, ଦେନ୍ ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ତାହେଲେ ଆମେ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ପଢ଼ିଲେ କ'ଣ? ଅମ୍ଳ ଓ କ୍ଷାରକ ହେଲା କି ପରସ୍ପରକୁ ପ୍ରଶମନ କରିପାରନ୍ତି। ଦେନ୍ ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ତାହେଲେ ଅମ୍ଳଟା କ୍ଷାରକର ପ୍ରଭାବକୁ ଆଉ କ୍ଷାରଟା ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ବୁଝିପାରୁଛ ନା? ବା ନ୍ୟୁଲିଫାଇ କରିଥାଏ, ପ୍ରତିହତ ବା ନ୍ୟୁଲିଫାଇ। ମନେ ପକାଅ କିପରି ଆମେ ନ ଚାଖି ଖଟା ଓ କ୍ଷାରିଆ ପଦାର୍ଥକୁ ପରୀକ୍ଷା କରିଥିଲେ। ମନେ ପକା କିପରି ଏଇ ଯେଉଁ ପୂର୍ବ ଭିଡ଼ିଓରେ ତୁମମାନଙ୍କର ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ପଢ଼ା ହେଇଥିବ, ମାନେ ପଢ଼ିଥିଲେ ସେଟା ଏବେ ଜାଣିପାରିବ କିପରି ଆମେ ମାନେ ଖଟାକୁ ନ ଚାଖି ଆଉ କ୍ଷାରିଆକୁ ନ ପରଖି ଆମେ କିପରି ପରୀକ୍ଷା କରିଥିଲେ। ଓକେ, ତୁମେ ଜାଣିଛ ଯେ ଅମ୍ଳ ଖଟା ଲାଗେ ଓ ନୀଳ ଲିଟମସକୁ ନାଲ କରିଦିଏ। ତାହେଲେ ଅମ୍ଳଟା ଖଟା ଲାଗେ, ବୁଝିପାରୁଛ ନା? ଅମ୍ଳଟା ଯେବେ ଖଟା ଲାଗେ ସେ ନୀଳ ଲିଟମସକୁ ଲାଲ କରିଦିଏ। ଅନ୍ୟ ପକ୍ଷରେ କ୍ଷାରକ କ୍ଷାରିଆ ଲାଗେ ଏବଂ ଲାଲ ଲିଟମସକୁ ନୀଳ କରିଦିଏ। ବୁଝିପାରୁଛ? ଆମେ ଏକ୍ସପେରିମେଣ୍ଟ କରିବା ନେକ୍ସଟ କ୍ଲାସ୍ରେ। ତୁମମାନଙ୍କର ଲିଟମସ୍ ପେପର ମୁଁ ଆଣିବି, ଲିଟମସ୍ ପେପର ଆଣିକି ଆମେ ତାର ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଏକ୍ସପେରିମେଣ୍ଟ କରିବା। ଓକେ, ଦେନ୍ ଲିଟମସ୍ ଏକ ପ୍ରାକୃତିକ ସୂଚକ। ତାହେଲେ ଲିଟମସ୍ଟା ଏକ ପ୍ରାକୃତିକ ସୂଚକ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ଏଇଠି ସର୍ଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍ ଲାଗି 2023-24 ଯେଉଁମାନେ ଦଶମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଅମ୍ଳଟା। ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଏଇଠୁ କହିଦେଇଛି। ଏଇଠୁ ଦୁଇଟା କ୍ୱେଶ୍ଚନ୍ ଅଛି। ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଅମ୍ଳଟା ଖଟା ଲାଗେ, ନୀଳ ଲିଟମସକୁ ଲାଲ କରିଦିଏ। ଅନ୍ୟ ପକ୍ଷରେ କ୍ଷାରକ କ୍ଷାରିଆ ଲାଗେ, ଲାଲ ଲିଟମସକୁ ନୀଳ କରିଦିଏ। କେଉଁଟା ପଚାରିବ କ୍ୱେଶ୍ଚନ୍? କେଉଁଟି ନୀଳ ଲିଟମସକୁ ଲାଲ କରିଦିଏ ଆଉ ଲାଲ ଲିଟମସକୁ ନୀଳ କରିଦିଏ? କେଉଁ ଜିନିଷ? କ୍ଷାରକ। ଓକେ, ଦେନ୍ ଲିଟମସ୍ ଏକ ପ୍ରାକୃତିକ ସୂଚକ। ବୁଝିପାରୁଛ ନା ନାହିଁ? ଲିଟମସ୍ ଏକ ବା ପ୍ରାକୃତିକ ସୂଚକ ବା ଇଣ୍ଡିକେଟର ହେଲା କି। ହଳଦୀ ସେହି ପ୍ରକାର ଅନ୍ୟ ଏକ ସୂଚକ। ତାହେଲେ ପ୍ରାକୃତିକ ସୂଚକର ଉଦାହରଣ ହେଉଛି ଲିଟମସ୍ ଏବଂ ହଳଦୀ, ଆଉ କିଛି ନୁହଁ ହେଲା କି। ଲିଟମସ୍ ଏବଂ ହଳଦୀ, କିନ୍ତୁ ଅପସନ୍ରେ ତୁମମାନଙ୍କୁ ଆସିବ ପ୍ରାକୃତିକ ସୂଚକ କ'ଣ? ଲିଟମସ୍। ଯଦି ବି ଲିଟମସ୍ ନ ଆସେ ହଳଦୀ ଆସିଥାଏ ତାହେଲେ ରାଇଟ୍ ଆନ୍ସର ହେବ ହଳଦୀ। ଓକେ, ଦେନ୍ ତୁମେମାନେ କେବେ ଲକ୍ଷ୍ୟ କରିଛ କି ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଯାହାକି କ୍ଷାରିଆ ଘଷିଲେ ଲୋହିତ ବାଦାମୀ ହୋଇଯାଏ, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଭଲ ଭାବରେ ଧୋଇ ଦେଲେ ଏହା ପୁଣି ହଳଦିଆ ହୋଇଯାଏ।
ତୁମେ ଅମ୍ଳ ଓ କ୍ଷାରକକୁ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫେନୋଲାଫଥାଲିନ୍ ପରି ଫେନୋଲାଫଥାଲିନ୍ କ'ଣ ଟିକେ କମେଣ୍ଟ କରି କହିବ ପିଲାମାନେ। ତୁମମାନଙ୍କରେ ସରି 9 କ୍ଲାସରେ ପଢ଼ିଥିବ, ଫାର୍ଷ୍ଟ ଚାପ୍ଟରରେ ଥିଲା ଫେନୋଲାଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବା। ଓକେ, ଦେନ୍ ଏହି ଅଧ୍ୟାୟରେ ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା କେତେକ ରାସାୟନିକ ପ୍ରତିକ୍ରିୟା ବିଷୟ ଯଥା ଅମ୍ଳ ଓ କ୍ଷାରକ କିପରି ପରସ୍ପର ପ୍ରଭାବକୁ ପ୍ରତିହତ କରନ୍ତି ଏବଂ କେତେକ କୌତୂହଳଜନକ ବିଷୟ ଯାହା ଆମ ଦୈନନ୍ଦିନ ଜୀବନରେ ଘଟିଥାଏ ତାହା ଆମେ ପଢ଼ିବା। ଓକେ, ତାହେଲେ ଏଇ ରେସ୍ପିରନ୍ ତୁମେ ଜାଣିଛ କି କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଭଲ ଭାବରେ ମୁଖସ୍ଥ କରିବ, ବେଶୀ ମୁଖସ୍ଥ କରିବା ନାହିଁ। ମୁଁ କ୍ୱେଶ୍ଚନ୍ କହିଦେବି, ଖାତା କାଢ଼ିକି ନୋଟ୍ କରିଯାଅ। ଏଗୁଡ଼ା ନୋଟ୍ କଲେ ପିଲାମାନେ ମନେ ରହିବ, ହେଲା କି? ତୁମମାନଙ୍କ ନୋଟ୍ କରିବାର ତରିକା ମୁଁ ବତେଇଦେବି ଅଲଗା କୌଣସି ଗୋଟେ ନେକ୍ସଟ ପାର୍ଟ ଭିଡ଼ିଓରେ, ହେଲା। ନୋଟ୍ କରିବ ମାନେ ନିଜ ଟାଇପ୍ରେ ନୋଟ୍ କରିବ, ନିଜେ କେମିତି ନୋଟ୍ କରିବ। ମୁଁ ଯେମିତି କହିବି ତୁମେ କହିବ ଏଇଟା ମୋତେ ନୋଟ୍ ହେବନି, ଏଇଟା ମୁଁ କରିପାରିବିନି। ବୁଝିପାରୁଛ ନା ନାହିଁ? ହଉ, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ, ହେଲା କି? ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ, ଯେମିତିକି ପର୍ପଲ୍ ଡାଏ। ଏହା ଥାଲୋଫାଇଟା, ହେଲା କି? ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ ଏବଂ ସୂଚକ ଭାବରେ ବ୍ୟବହୃତ ହୋଇଥାଏ। ତାହେଲେ ଲିଟମସ୍ ଦ୍ରବଣଟା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ମାନେ ଥାଲୋଫାଇଟା ଶ୍ରେଣୀ ଆମ ଯେଉଁ 9 କ୍ଲାସରେ ପ୍ରଥମ ପଢ଼ିନଥିଲେ ଫାର୍ଷ୍ଟ ଚାପ୍ଟରରେ, ଏଇ ଯେଉଁ ଜୈବ ବିବିଧତାରେ ନଥିଲା କି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ବୁଝିପାରୁଛ? ସେଇଟା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହଁ, ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ତାହେଲେ ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର, ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର, ଏଇଟା ମଧ୍ୟ କ୍ୱେଶ୍ଚନ୍ ହେଉଛି। କ'ଣ କ୍ୱେଶ୍ଚନ୍ କରିବ ସିଏ ନା ଯେତେବେଳେ ଲିଟମସ୍ ଦ୍ରବଣଟା ଅମ୍ଳୀୟ ଆଉ କ୍ଷାରୀୟ ହୋଇନଥାଏ, ଏହାର ବର୍ଣ୍ଣଟା କ'ଣ ହୋଇଥାଏ? ଆନ୍ସରରେ କ'ଣ ହେବ? ନୀଳ ଲୋହିତ। ତାପରେ ଲାଲ ବନ୍ଧାକୋବି ପତ୍ର, ହଳଦୀ, କେତେକ ଫୁଲ, ଆମର ଏଇଟା କ'ଣ ହାଇଡ୍ରୋଜିନିଆ, ଦେଇକି ପେଣ୍ଟୁନିଆ ଓ ଜେରାନିୟମ୍, ପ୍ରକୃତିର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରକର ଉପସ୍ଥିତି ସୂଚାଇଥାନ୍ତି। ଏଗୁଡ଼ିକ ଅମ୍ଳ କ୍ଷାରକ ସୂଚକ କହନ୍ତି କିମ୍ବା ବେଳେବେଳେ ଏହା ସରଳ ଭାବରେ ସୂଚକ ମଧ୍ୟ କହନ୍ତି, ହେଲା କି? ପ୍ରଶ୍ନ ଅଛି କ'ଣ? ତୁମକୁ କିଛି ନାହିଁ, ପ୍ରଶ୍ନ ଦରକାର ନାହିଁ ତୁମମାନଙ୍କର। ତାପରେ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ଆମେ ଜାଣିବା। ପରୀକ୍ଷାଗାରରେ ଅମ୍ଳ ଓ କ୍ଷାରକ କ'ଣ ତୁମ ପାଇଁ କାମ, ଏଇଟା ପଢ଼ିବ। ଏଇଟା ଭଲସେ ଏଇଟା ଅଭ୍ୟାସ କରିବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ କିସ HCl, ସଲଫ୍ୟୁରିକ୍ ଏସିଡ୍ H2SO4, ନାଇଟ୍ରିକ୍ ଏସିଡ୍ HNO3, ଏସିଟିକ୍ ଏସିଡ୍ CH3COOH, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH2, ହେଲା କି? ପଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ MgOH2, ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ NH4OH। ଓକେ, ଦେନ୍ ଏହି ସୂଚକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଅମ୍ଳୀୟ ଏବଂ କିମ୍ବା କ୍ଷାରୀୟ କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ବୁଝିପାରୁଛ? ଘ୍ରାଣ ସୂଚକ କାହା କୁହାଯାଏ? ନା କେତେକ ପଦାର୍ଥ ଅଛି, ଏଇଠୁ ପାଖରେ ଆରମ୍ଭ ଷ୍ଟାର୍ଟିଂ। ଏଇଟା ବି କ୍ୱେଶ୍ଚନ୍ ଗୋଟେ। କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ ଓ କ୍ଷାରକ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ଏହାକୁ ଘ୍ରାଣ ସୂଚକ ମଧ୍ୟ କୁହାଯାଏ। ଦେନ୍ ଏହି ପ୍ରକାର ସୂଚକ ଗୁଡ଼ିକ ଆମେ କିଛି ଉପାଦାନ କରିବା, ଏଗୁଡ଼ା ଅଛି ତୁମେ ପଢ଼ି ନେବ। ଦେନ୍ 2.12ରେ ଅମ୍ଳ ଓ କ୍ଷାର ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ? ଅମ୍ଳ ଓ କ୍ଷାର କିପରି ରାସାୟନିକ ପ୍ରତିକ୍ରିୟା କରେ ତାହାର ଆମେ ଆଲୋଚନା କରିବା। ହାଉ ଟୁ ଡୁ ଏସିଡ୍ ଆଣ୍ଡ ବେସିକ୍ ରିଆକ୍ଟ ୱିଥ୍ ମେଟାଲ୍ସ, ହେଲା। ଏଇଟା ଗୋଟେ ଦେଖ ଆମର ଦିଆହେଇଛି କ'ଣ ଟ୍ୟୁବ୍ ଗୋଟେ ଅଛି, ଏଇଟା ହେଲା କି? ଟ୍ୟୁବ୍ ଅଛି ଯେଉଁଟାକି ଆମେ ପରୀକ୍ଷାଗାର କହନ୍ତି। ପରୀକ୍ଷାଗାର କ'ଣ ଅଛି? ଜିଙ୍କ ଦାନାର ଲଘୁ ସଲଫ୍ୟୁରିକ୍ ଏସିଡ୍, ହେଲା। ଜିଙ୍କ ଦାନାର ଲଘୁ ସଲଫ୍ୟୁରିକ୍ ଏସିଡ୍,
जिंक दानार लघु सल्फ्यूरिक एसिड सहित रासायनिक प्रतिक्रिया और निआर लगाई किपरि गैस परीक्षा करागला। एटी तार तुम कम सतर्क सूचना एटा भल भाव पढ़ो कौन कौन दिखाई है किपरि निहाई मुझे डिरेक्शन करदेवी। एटा कौन जिंक दाना ये किसी जिंक दाना अच्छी है कि एटा गोटे परीक्षा नली है लघु सल्फ्यूरिक एसिड बुझे ना ना ये गोटे स्टाण्डटा तार परीक्षा नली स्टाण्ड एटा हाइड्रोजन फाटिवा शब्द बुझे ना आउटा निर्गमन नली आउटा जर जो जर शब्द सहित हाइड्रोजन गैस बाहर हाइड्रोजन फाटिवा शब्द आम शुणुले है कि एटा कौन हाइड्रोजन पूर्ण थिबा सबुज सॉरी साबुन फटका है कि एटा साबुन द्रवण। तापर नेक्स्ट द न्यू पार्ट ऑफ अम्ल प्लस धातु एटा मन रखिबो अम्ल प्लस धातु कौन हम लवण प्लस हाइड्रोजन है कि आम अम्ल प्लस धातु सहित रिएक्शन कले जहाँ रासायनिक प्रतिक्रिया कले कौन मिल पिला माने लवण प्लस हाइड्रोजन गैस। ओके देन एथो आनकर देछि कौन ना देखो 2NaOH प्लस 2N Na2ZnO2 है प्लस H2 है कि एटा हम कौन सोडियम जिंकेट संकेत तुम को पचारि पारे परीक्षा रे N2ZnO2 ओके एगुड़ा भल भाव मन रख पिला माने एगुड़ा तुम परीक्षा रे माने रासायनिक प्रतिक्रिया रासायनिक समीकरण क्वेश्चन आछी एटा भल भाव मन रखियो है कि तापर नेक्स्ट जीवा आम कौन पढ़ा धातव कार्बोनेट और धातव हाइड्रोजन कार्बोनेट अम्ल सहित किपरि रासायनिक प्रतिक्रिया करे कि हाउ टू डू मटेरियल कार्बोनेट्स एंड मटेरियल हाइड्रोजन कार्बोनेट्स रिएक्ट विथ एसिड्स है कि एगुड़ा भी सेमती देछि दुटी परीक्षा नली नियो ए आउ बी एटी दुईटा परीक्षा नली निया हेछि ए आउ बी है कि ये चित्रटा भल भाव बुझे पार तुम निजे बुझीपार किपरि नहीं है कि वो भी बुझे दूची 1 minute wait एवं पिला माने तुम मान प्रथम करी कहूची हम चैनल को नु आसीले प्रथम करी हम चैनल को सब्सक्राइब करंतु एवं लाइक करंतु पाखरे आस्तो बेल आइकन को क्लिक करी और नोटिफिकेशन को ऑन करंतु जहाँ पर प्रत्येक वीडियो रो अपडेट आपण माने सर्वप्रथम पाई पारे एवं एग्जाम रिलेटेड क्वेश्चन आपण को प्रोवाइड करिवे। ओके एडी कोन देइची जदी धरा जाऊ माने हमरा परीक्षा नली निया हेछि है कि टेस्ट ट्यूब दे जेमति कोंती हां एटा कोन करा हेछि ना दुईटी परीक्षा नली ए आउ बी भल भाव नामांकित कर बुझे ना ए आउ बी गोटे नामांकित कर परीक्षा नली तुम नब है तापरे नामांकित कर सारा परीक्षा नली रे 0.5 ग्राम सोडियम कार्बोनेट Na2CO Na2CO3 एवं परीक्षा नली बी रे परीक्षा नली बी रे 0.5 सोडियम हाइड्रोजन कार्बोनेट देखि NaHCO3 न्यू है कि तापरे प्राय 2 मिलीलीटर एटा 2 मिलीलीटर लघु सल्फ्यूरिक हाइड्रोजन एसिड उभय परीक्षा नली विषय मिसई दियो तुमे कोन देखछ कोन देखियो पिला माने कमेंट सेक्शन में कमेंट करिवो कोन देखिवो ना प्रत्येक क्षेत्र रे लाकी प्रत्येक क्षेत्र रे निर्गत हेतुवा गैस को ए कोन देखिवो ना प्रत्येक क्षेत्र रे निर्गत हेतुवा गैस को जो गैस उडा निर्गमन नली रे निर्गत होउची गैस को निर्गत हेतुवा गैस को चित्र रे दर्शाई भली चूर्ण पानी लाकी चूर्ण पानी मध्य रे प्रवेश कराई लक्ष्य करिवो लक्ष्य बजाय तुम पाई पारिवो सिद्धांत रे उपनीत हबो जेटा कि Na2CO3 प्लस 2HCl है कि Na2CO3 एली स्पेस लिखी रो आर पारे ए दुटा रिएक्शन तुम्हें पाइबो परीक्षा नली ए रे बार करने ए रिएक्शन टा पाइबो परीक्षा नली बी रे जने रिएक्शन पाइबो है कि दुटा रिएक्शन तुम माने पाई परिबो लाइक Na2CO3 प्लस 2HCl एटा रासायनिक प्रतिक्रिया कोन होची 2NaCl प्लस H2O प्लस CO2 तार परीक्षा नली बी रे कोन होची NaHCO3 प्लस HCl लाइक एटा कोन लिक्विड प्रथम जानिबो बुझजना NaCl प्लस H2O प्लस CO2 ग्राम ओके तापर
निर्गत हेउथुवा कार्बन ऑक्साइड को चून पानी रे प्रवेश कराइले धड़ा कैल्शियम कार्बोनेट अवक्षेप सृष्टि हुए है कि धड़ा निर्गत हेउथुवा कार्बन हाइड्रोक्साइड जेटा कि CaOH रो बुझना कार्बन हाइड्रोक्साइड एटा चून पानी संकेत होची CaOH रो Hol2 प्लस एटा कोन अछि CO2 हला धड़ा अवक्षेप केमति CaOH रो Hol2 अछि जो एटी 2 टा एटी मिसी होला एटा केते CaCO3 सॉरी रासायनिक प्रतिक्रिया है CaCO3 प्लस H2O हला धड़ा अवक्षेप अधिक कार्बन हाइड्रोजन प्रवेश कराइले निम्नलिखित रासायनिक प्रतिक्रिया घटे CaCO3 प्लस H2O प्लस CO2 कार्बन प्रतिक्रिया करे CaCO3 हबो जलीय द्रवणीय ना कि आम नेक्स्ट पढ़ा एट पाखर आप नेक्स्ट पढ़ा आज एट पाखर एंड कर वीडियो को है कि एवं फास्ट कौच आम चैनल को नुआ आसते आम चैनल को प्रथम कर सब्सक्राइब करूँ आहरी पढ़ी था आपण मान भिडियो लंबा हो जाए कि तेणु आज ये नेक्स्ट वीडियो आप नेक्स्ट पार्ट आरंभ करवा है कि एतिकी जी आपण मैंने बुझी न पारे कमेंट सेक्शन कमेंट करेंगे मुझे रिप्लाई निश्चय देवी ओके थैंक यू सो